ଆଜି ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ ସାବୁଦାନାର ବଡ଼ା, ଯାହାକି ଆପଣମାନେ ପୂଜା ପର୍ବ ଓ ବ୍ରତରେ ଖାଇପାରିବେ। ଆଜି ଯେହେତୁ ଶ୍ରାବଣ ସୋମବାର ଥିଲା, ମନ୍ଦିରରୁ ଫେରିବା ପରେ କିଚେନକୁ ଆସି ଲାଗି ପଡ଼ିଲି ବନେଇବା ପାଇଁ। ପ୍ରଥମେ ଦୁଇଟି ଆଳୁର ଚୋପା ଛଡ଼ାଇ ତାକୁ ଏମିତି ଗ୍ରେଟେଡ଼ କରିନେଲି। ଗୋଟେ ବାଉଲରେ 3ରୁ 4 ମୁଠା ଭିଜେଇ ରଖିଥିବା ସାବୁଦାନା ନେଇ ସେଥିରେ ଗ୍ରେଟେଡ଼ କରିଥିବା ଆଳୁ, ତା ସହ କଟା କଞ୍ଚା ଲଙ୍କା, ଧନିଆ ପତ୍ର ଓ ଭୃସୁଙ୍ଗା ପତ୍ର ଓ ଜିରାକୁ ପକାଇ ଭଲସେ ଚକଟି ଦେଲି। ସାବୁଦାନା ବଡ଼ାରେ କ୍ରଞ୍ଚିନେସ୍ ପାଇଁ ଚିନାବାଦାମ ମୁଠାଏ ଦରଦରା କରି ସେଥିରେ ପକାଇଲି। ବାଇଣ୍ଡିଂ ପାଇଁ 2 ଚାମଚ ବେସନକୁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଓ ଲୁଣ ପକାଇ ଭଲସେ ଗୋଳାଇ ଏମିତି ଚେପ୍ଟା ସେପ୍ରେ ଦେଇ ତେଲରେ ଛାଡ଼ିଲି। ଆପଣମାନେ ଚାହିଁଲେ ଏହାକୁ ଗୋଲ ସେପ୍ ଦେଇ ବି ଛାଣିପାରିବେ। ପ୍ରାୟତଃ 3ରୁ 4 ମୁଠା ହେବ ସାବୁଦାନା ମୁଁ ରାତିରେ ଭିଜେଇ ରଖିଦେଇଥିଲି। ଯାହା ବି କିଛି ବ୍ରତ ହେଉନା କାହିଁକି, ଏହି ବଡ଼ାକୁ ଆପଣମାନେ ବନେଇକି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଥାଏ। ଏହି ବଡ଼ା ସହ ଖାଇବା ପାଇଁ ମୁଁ କିଛି ଧନିଆ ପତ୍ର ଗୋଟେ ମିକ୍ସ ଜାର୍ରେ ଓ 2 ଚାମଚ ଦହି, କଞ୍ଚା ଲଙ୍କା ଓ ଲୁଣ ପକାଇ ଚଟନି ବନେଇ ଦେଇଥିଲି। ମାତ୍ର 10ରୁ 15 ମିନିଟ୍ରେ ରେଡ଼ି ହେଇଗଲା ଆମର ସାବୁଦାନା ବଡ଼ା ସହ ଚଟନି। ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ